ଆରେ, କ'ଣ ଚାଲିଛି? ରୋଷେଇ ଚାଲିଛି। ଆଇଟମ୍ କ'ଣ? ଆଇଟମ୍ ଆଜିର ଚିକେନ ଥିଲା। ବାବୁନ କହିଲା ମୁଁ ଚିକେନ ଖାଇବି। ସେଥିପାଇଁ ବାପା ଆସିଛନ୍ତି ତ, ଚିକେନ ନେଇକି ଆସିଛନ୍ତି ବାବୁନ ପାଇଁ। ଏବେ ଚାଲିଛି ବାବୁନ ପାଇଁ ରୋଷେଇ ଚିକେନ। ମାନେ ଚିକେନ କ'ଣ ଗ୍ରେଭି? ହଁ, ଗ୍ରେଭି। ମାନେ ଖାସ୍ ହବ ତ? ହଁ। ଠିକ୍ ଅଛି। ଏଠି ପଢେଇବାକୁ ଯାଇଥାନ୍ତା ବାବୁନ, ପାଠ ପଢେଇଥାନ୍ତି। ଏଇଠି ମୁଁ ଚିକେନ କରୁଛନ୍ତି, ସେ ଚିକେନ ପାଖରୁ ଜମା ଯାଉନି। ମୁଁ ସେଠି ବସିବି, ଆଳୁ ନେଇକି ଫିଙ୍ଗୁଛି, ଏଠି ମସଲା ପକଉଛି, ଏଠି ପିଠା ଭଜା ଲଗଉଛି, ଏଠି ସବୁ କରୁଛି। ଆଉ କଣ କରୁଛୁ? ଆଜି ପାଠ ପଢିବୁନି କି? କାହିଁକି? ଆଳୁ ଏଇଟା ପାଠ କଣ? ପାଠ ପଢିବନି? ଆଜି କାହିଁ ପଢିବନି? ତମେ ରୋଷେଇ କରିବ? କଣ ହବ? କଣ ବାବୁନୁ ହବ? ବାବୁନୁ, ରୋଷେଇ କ'ଣ ହଉଛି? କଣ ରୋଷେଇ ହବ? କଣ ରୋଷେଇ ହବ? ଚିକେନ ଭାତ। କିଏ ଖାଇବ ଚିକେନ? ଇଆଡ଼େ, ଇଆଡ଼େ ମତେ ଦେଖ। କ'ଣ କ'ଣ ରୋଷେଇ ହଉଛି? କଣ ରୋଷେଇ ହଉଛି? କିଏ ଚିକେନ ଭାତ ଖାଇବ? ବାବା ଆଉ କିଏ? ତମେ ଖାଇବନି? ଆଉ କିଏ? ଆଉ କିଏ? ଆଉ କିଏ? ଆଉ କିଏ? ସମସ୍ତେ ଖାଇବେ। ତମେ ରୋଷେଇ କରିବ ବାବୁନୁ? ମସ୍ତ ଭାବରେ କର, ଭଲ ଲାଗିବ ଖାଇତେ। ଓକେ? ହଁ, ଓକେ। ଏବେ ନାଇଁ, ଏବେ କେତେ ନାଇଁ। ମିନିଟ୍ ଲାଗିବ? ଏବେ କେତେ ମିନିଟ୍? ଅଧଘଣ୍ଟା କି 40 ମିନିଟ୍ ବୋଧ ହୁଏ ଲାଗିବ। ନାଇଁ, ଏବେ ଆଳୁ ନାହିଁ। ଠିକ୍ ଅଛି।